ମୋତେ ସେତେବେଳେ ନେଲେ ସୁଟିଂ ସେଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଡ୍ୟୁ ଟୁ ଆଲକୋହଲିକ୍ ପର୍ସନ୍ ମୋତେ ଲୋକମାନେ ନେବାକୁ ଡରୁଥିଲେ ସୁଟିଂ ସେଟ୍ରେ ହଙ୍ଗାମା ଅଶାନ୍ତି ଆହୁରି ବହୁତ କିଛି ଜିନିଷ ଘଟୁଥିଲା ସେଥିପାଇଁ ଆଜ୍ଞା ମୋତେ ନେବାକୁ ଡରୁଥିଲେ ଲୋକମାନେ ଆଇ ୱାଜ୍ ଅଲୋନ୍ ମୁଁ ଫିଲ୍ମ କରିବା ପାଇଁ ଚାହୁଁଥିଲି ବଟ୍ ମୋ ପାଖରେ ଫିଲ୍ମ ନଥିଲା କେହି ମୋତେ ନେଉନଥିଲେ ନମସ୍କାର ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଏହି ଭିଡ଼ିଓ ବି କରିବି କିଛି କଥା କହିବା ପାଇଁ ଆପଣମାନଙ୍କର କମେଣ୍ଟସ୍ ମାନେ ମୁଁ ଗୋଟେ ଗୋଟେ କରି ପଢ଼ୁଥିଲି କମେଣ୍ଟସ୍ ଆଉ ମୁଁ ଭାବୁଥିଲି ଦ୍ୟାଟ୍ ଆଇ ଆମ୍ ବ୍ଲେସ୍ଡ ଏତେ ଭଲ ପାଉଛନ୍ତି ଆପଣମାନେ ଏତେ ବୁଝୁଛନ୍ତି ମୋତେ ଆପଣମାନେ ସେଥିପାଇଁ ଗୋଟିଏ ଜିନିଷ ମାନେ ମୁଁ ଏଇ ଭିଡ଼ିଓ ଥ୍ରୁରେ କହିପାରିବି ଦ୍ୟାଟ୍ ଥ୍ୟାଙ୍କ୍ ୟୁ ସୋ ମଚ୍ ଭାବୁଛି ମୁଁ ଯେଉଁ ପଦକ୍ଷେପ ନେଇଛି ମୁଁ ଆହୁରି ବହୁତ ଆଗରେ ନେଇଥିଲେ ବରଞ୍ଚ ମୁଁ ଭଲ ମାନେ ଭଲ ହେଇଥାନ୍ତା ଏତେ ଆପଣମାନଙ୍କର ସପୋର୍ଟ ମୋତେ ମିଳିଛି ମୁଁ କେବେ ଭାବିନି ମୁଁ ଭାବୁଥିଲି କିଏ କ'ଣ କହିବ କ'ଣ ହେବ ମୁଁ ଏସବୁ ଜିନିଷ ଭାବୁଥିଲି ଏନିୱେଜ୍ ଆପଣମାନେ ଭାବିବେ ଯେ ମୁଁ କାହିଁକି ଏଇ କଥା କହୁଛି ମୋର ଆଜି ଏସବୁ କଥା କହିବା ପଛରେ ବି ଗୋଟେ କାରଣ ଅଛି ମୁଁ ଧୀରେ ଧୀରେ କହିବି ଆକ୍ଟିଂକୁ ବହୁତ ଭଲ ପାଏ ବଟ୍ ମୁଁ କିନ୍ତୁ ବେଶୀ କାମ କରିପାରିନି ଓଡ଼ିଶାରେ ବିକଜ୍ ମୋତେ ସେତେବେଳେ ନେଲେ ସୁଟିଂ ସେଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଡ୍ୟୁ ଟୁ ଆଲକୋହଲିକ୍ ପର୍ସନ୍ ମୋତେ ଲୋକମାନେ ନେବାକୁ ଡରୁଥିଲେ ସୁଟିଂ ସେଟ୍ରେ ହଙ୍ଗାମା ଅଶାନ୍ତି ଆହୁରି ବହୁତ କିଛି ଜିନିଷ ଘଟୁଥିଲା ସେଥିପାଇଁ ଆଜ୍ଞା ମୋତେ ନେବାକୁ ଡରୁଥିଲେ ଲୋକମାନେ ଆଇ ୱାଜ୍ ଅଲୋନ୍ ମୁଁ ଫିଲ୍ମ କରିବା ପାଇଁ ଚାହୁଁଥିଲି ବଟ୍ ମୋ ପାଖରେ ଫିଲ୍ମ ନଥିଲା କେହି ମୋତେ ନେଉନଥିଲେ ସାଙ୍ଗସାଥି ସାଙ୍ଗରେ ମିଶି ପାରୁନଥିଲି ନିଜ ଇଚ୍ଛାରେ କିଛି କରିପାରୁନଥିଲି ଆଣ୍ଡ ବହୁତ ସମୟ ଆଇ ୱାଜ୍ ଇନ୍ ଡିପ୍ରେସନ୍ ଫର୍ ଲଙ୍ଗ୍ ଲଙ୍ଗ୍ ଟାଇମ୍ ଆଣ୍ଡ ଟ୍ରମା ମେଣ୍ଟାଲ୍ ଟ୍ରମା ମେ ବି ଆପଣମାନଙ୍କର ଭଲ ପାଇବା ବ୍ଲେସିଂସ୍ ପାଇଁ ହିଁ ମୁଁ ଆଜି ଏଇଠି ଆସିକି ଭିଡ଼ିଓରେ କହିପାରୁଛି କହିବାର ଜମା ନଥିଲା ବଟ୍ ଯେତେବେଳେ ମୁଁ ଅଲଗା କିଛି ସିନେମାଟିକ୍ ଭ୍ୟୁ ମୋତେ ଦେଖାଗଲା ଅଲଗା ଜାଗାରେ ସେତେବେଳେ ମୋତେ ଲାଗିଲା କି ନୋ ମୁଁ ତ କେବେ କିଛି କହିନି ବଟ୍ ଯେଉଁମାନେ ସ୍ପେଶାଲି ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓ କରିବି ବହୁତ ଗୁଡ଼େ ଫିଲ୍ମ ମୋ ପାଖରେ ଆସିବି ଥିଲା ବଟ୍ ମୋ ପର୍ଯ୍ୟନ୍ତ ପହଞ୍ଚି ନଥିଲା କେହି ଜଣେ ମନା କରିଦେଉଥିଲା ସେଥିପାଇଁ ମୁଁ ବହୁତ ଫିଲ୍ମ ଛାଡ଼ିଛି ବି ଯେଉଁଟା ପଛରେ ଅଲଗା ଅଭିନେତ୍ରୀମାନେ କରିଛନ୍ତି ସେ ଫିଲ୍ମ ସବୁ ବହୁତ ହିଟ୍ ବି ହେଇଛି କାମ କରିବା ପାଇଁ ଇଚ୍ଛା ଥିଲେ ବି ମୁଁ କାମ କରିପାରିଲିନି ତ ଏମିତି ଗୋଟେ ଦିନରେ ମୁଁ ବସିକି ମୁଁ କହିଛି ଯେ ମୁଁ ଗୀତ ଗାଁ ଗୀତ ଲେଖେ ସୁର ବି ଦିଏ ମୁଁ ବସିକି ଗୀତ ଲେଖୁଥିଲି ସୁର ଦେଉଥିଲି ମୋର ଛୋଟବେଳୁ ମୋର ଏଗୁଡ଼ା ସବୁ ଆଦତ ତ ମୁଁ ଗୋଟେ ଗୀତ ଲେଖିଥିଲି ଓଡ଼ିଆ ଗୀତ ସୁର ବି ମୁଁ ଦେଇଥିଲି ସେ ଗୀତ ମୁଁ ଡବିଂ କରିଥିଲି ଓଡ଼ିଶାରେ ମୋ ପାଖରେ ସେ ଗୀତ ଥିଲା ବଟ୍ ମୁଁ କେବେ ରିଲିଜ୍ କରିପାରୁନଥିଲି ବିକଜ୍ ଇଟ୍ ୱାଜ୍ ଟୁ ଲେଟ୍ ଦ୍ୟାଟ୍ ଟାଇମ୍ ମୁଁ କୋଲକାତାରେ ପଳେଇ ଆସିଥିଲି ଆଣ୍ଡ ମୁଁ ଭାବିଲି ଯେ ଗୀତଟି ରିଲିଜ୍ କରିବି କ'ଣ ଭାବିବେ ଆପଣମାନେ ଯେ ଓଡ଼ିଶାରେ ରହୁନି ଓଡ଼ିଆ ଗୀତ ଗାଉଛି ଏବେ ଯେଉଁଥିପାଇଁ ଦେଖିଲି ଯେ ସେ ଗୀତକୁ ନେଇକି ସିନେମାର ସ୍କ୍ରିପ୍ଟ ବନାଯାଉଛି ଡାଇଲଗ୍ ରିଆକ୍ସନ୍ ଏତେ ସବୁ ଜିନିଷ ଗୋଟେ ସିନେମାଟିକ୍ ରୂପ ଦିଆଯାଉଛି ତେଣୁ ମୁଁ ଭାବିଲି ଯେ ମୋର ଗୀତକୁ ମୁଁ ଗାଇଥିଲି ତେଣୁ ମୋ ଗୀତକୁ ମୁଁ ମୋର ୟୁଟ୍ୟୁବରେ ହିଁ ଛାଡ଼ି ଦେଉଛି କିଛି ଲୋକ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଶୁଣିବେ ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଏହି ଯେଉଁ ଗୀତ ମୁଁ ଓଡ଼ିଆରେ ଲେଖିଛି ଭୁଲ ବି ଲେଖିପାରେ ମୁଁ ଜାଣିନି କ'ଣ ମାନେ ଠିକ୍ ଠାକ୍ ଲେଖିଛି କି ନାହିଁ ଆପଣମାନେ ଶୁଣିକି ମୋତେ କହିବେ ଠିକ୍ ଲେଖିଛି କି ଭୁଲ ଲେଖିଛି ସୋ ଏତେ କଥା ମୁଁ ଏଥିପାଇଁ କହିଲି ଯେ ପୁଣି ବହୁତ ଦିନ ପରେ ଇଚ୍ଛା ହେଲା ଯେ ଲୋକମାନଙ୍କୁ ମୁଁ କହେ ମୋର
ମୋତେ ଦେଖନ୍ତୁ, ମୋତେ ଶୁଣନ୍ତୁ, ମୁଁ ଆପଣମାନଙ୍କ ମଝିରେ ରହିବାକୁ ଚାହେଁ, ମୋତେ ସେ ସୁଯୋଗ କରିଦିଅନ୍ତୁ। ସୋ ଆଜି ଭିଡ଼ିଓ ଏଇଠି ସାରିବି, ଆପଣମାନେ ଗୀତ ଶୁଣନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ନମସ୍କାର, ଭଲ ରହିବେ ସମସ୍ତେ, ଜୟ ଜଗନ୍ନାଥ।